ଆରବିଲ ଗପ ଶୁଣିବା ଶୁଣିବୁ ଗପ ଗୋଟେ ଗପ କହିବି ସେ ଗପଟି ନାଁ ହେଉଛି କଳା କମଳ ହଳ ଉଜ୍ଜଳ ଆମ ଶାଶୁଙ୍କର ଓଷା ପାଟି ହେଲା ଛଳ ଛଳ ସେଇ ଗପଟିକେ କହିବି କଥାଟିଏ କହୁଁ କଥାଟିଏ କହୁଁ କି ସେ କଥା ବେମ୍ବୁଲି କି ବେମ୍ବୁଲି କାଠ ବେମ୍ବୁଲି କି କାଠ ତେଲି ମାଠ କି ତେଲି ଘଣା ତେଲି କି ଘଣା ଆଖୁ ଘଣା କି ଆଖୁ କନ୍ତାରି ଆଖୁ କି କନ୍ତାରି ବୁଢ଼ୀ ମନ୍ତାରି କି ବୁଢ଼ୀ ପକେଲା ବୁଢ଼ୀ କି ପକେଲା ଲାଉ ପକେଲା କି ଲାଉ ହାତିଆ ଲାଉ କି ହାତୀ ରଜାଙ୍କ ହାତୀ କି ରଜା ଖଣ୍ଡି ଖଜା କି ଖଣ୍ଡି ମେରିଗ ଲେଣ୍ଡେ କି ମେରିଗ ଝାଡ଼ା ମେରିଗ କି ଝାଡ଼ କଣ୍ଟା ବାଡ଼ କି କଣ୍ଟା କାନବଳି କଣ୍ଟା ଲାଗିଥିବ ଝଟା ପିଟା ଝଟା ପିଟା ଝଟା ପିଟା ଗୋଟିଏ ଗାଁରେ ଗୋଟେ ଧୋବା ଘର ଥାଏ ଧୋବା ଧୋବଣ ଦୁଇ ଜଣ ଥାଆନ୍ତି ତାଙ୍କର ପୁଅ ବୋହୂ ଯୋଡ଼ିଏ ବି ଥାଏ ଭାରି ଭଲରେ ସମସ୍ତେ ଚଳନ୍ତି ଗୋଟିଏ ପୁଅ ଗୋଟିଏ ବୋହୂ ଧୋବଣୀ ଖୁସି ଧୋବା ଖୁସି ସମସ୍ତେ ଖୁସିରେ ଥାଆନ୍ତି ବୋହୂଟି କ'ଣ କରେ ସେ ଗୋଟେ ଓଲେଇଟିଏ ସିଆଡ଼େ ରାନ୍ଧୁ ରାନ୍ଧୁ ଅଧା ସିଝା ଆଉ ଖାଇଦେବ ନେଇକିରି ହାଣ୍ଡିରୁ ପୂଜା ପୂଜି ମଧ୍ୟ ସମସ୍ତଙ୍କ ଘରେ ଠାକୁର ସ୍ମରଣ କରନ୍ତି ଲୋକେ କିନ୍ତୁ ତାଙ୍କ ଘରେ କିଛି ହେଇପାରେ ନାହିଁ ଯେ ରନ୍ଧା ନ ହୁଅନ୍ତୁ ସେ ଖାଇଯିବ ଆଉ ରାନ୍ଧିକିରି ବୁଢ଼ି ଥୋଇ ଦେଇକି ଯାଇଥିଲେ ଖାଇଯିବ ନହେଲେ ରନ୍ଧା ଚୁଲିରେ ବସିଥିଲେ ଆଣିକି ଟିକେ ଖାଇଦେବ ଓଲେଇକି ଥୋଉ ଥୋଉ ଟିକେ ଖାଇଦେବ ଖାଇ ତ ଦେବ ଏଭଳି କିଛି କହେନି କହ ଗୋଟେ ବେଳେ ତ ପିଲା ଖାଇଲେ ଖାଉ ଏମିତି ଥାଆନ୍ତି ଏମିତି କେତେ ଦିନ ଗଲା ହେରି ଦିନକୁ ସୁଦୃଶା ବ୍ରତ ହେବ କାଲି ସକାଳୁ ସୁଦୃଶା ବ୍ରତ ହେବ ଶାଶୁ କ'ଣ କରିବ ମନେ ମନେ ବଡ଼ ଚିନ୍ତା କଲା କହିଲା କାଲି ସୁଦୃଶା ବ୍ରତ ବହୁତ ସବୁ ଅଇଁଠା କରି ଖାଇଦେବ କେମିତି ପୂଜା କରିବେ ମନେ ମନେ ଭାବିକିରି ଗୋଟେ କଥା ସ୍ଥିର କଲା କହିଲା ତାକୁ ଗୋଟେ କମଳ ଦେଇକିରି କଳା କମଳ ଦେଇକିରି କାଲି ପଠେଇଦେବି ସେ ସିଆଡ଼େ କାଚିବ ମୁଁ ଆଡ଼େ ପୂଜା କରିବି କହିଲା ସକାଳ ହେଲା ଶାଶୁ ଉଠିଲା ବୋହୂ ଉଠିଲା ଦେହଯାକ ଉଠିଲେ ଗାଧୁଆ ପଧା ଦାନ୍ତପତ୍ର ଘଷା ସବୁ ସାରିଦେଲେ ସେଠୁ ଶାଶୁ କହିଲା କହିଲା ହେଲେ ମା ଗୋଟେ କଥା କହିବି ନା କ'ଣ କହୁନାହାନ୍ତି ନା ଏଇଟା ମାଲିକ ଘର ଦେଇଛି ଯେ ଏଇଟା ଧଳା କରିକି ଆଣିବାକୁ ଦେଇଛି ଆଜି ଟିକେ ମୋର କାମ ଅଛି ଘରେ ତୁ ଟିକେ ଏଇଟାକୁ ନେଇକରି ଯା ଏଇଟାକୁ ଧଳା କରିକି ଆଣ କାଚିକି ଧଳା କରିକି ଆଣ ନା ହଉ ଶାଶୁ ଘର ତ ପଡ଼େ ଭଲ ତାକୁ ଦେଲା ସେ ନେଇକିରି ଗଲା ନେଇକି ଚାକିରି କାଚିଲା ସିଆଡ଼େ ସେ ସିଆଡ଼େ କାଚିଲା ଇଆଡ଼େ କ'ଣ କଲା ଭାତ ଡାଲି କ୍ଷୀରି ପିଠା ମଣ୍ଡା ପିଠା ସୁଦୃଶା ବ୍ରତରେ ସବୁ କରିକିରି ଇଏ କାମରେ ଇଏ ଲାଗିଲା ସିଏ ଯାଇକିରି କାଚିଲା ଧୁରୁ ଧୁରୁ କାଚିଲା ଘଣ୍ଟା ଖଣ୍ଡେ କାଚିଲା ଦେଖିଲା କିଛି ଟିକିଏ ହେଲେ ଧଳା ହେଉନି ସେଇଠୁ କେତ ବୋଲିଲା କହିଲା କଳା କମଳ ହଉଜଳ ଆମ ଶାଶୁଙ୍କର ଓଷା ପାଟି ହେଲା ଛଳ ଛଳ କଳା କମଳ ହଉଜଳ ଆମ ଶାଶୁଙ୍କର ଓଷା ପାଟି ହେଲା ଛଳ ଛଳ କଳା କମଳ ହଉଜଳ ଆମ ଶାଶୁଙ୍କର ଓଷା ପାଟି ହେଲା ଛଳ ଛଳ କଳା କମଳ ହଉଜଳ ଆମ ଶାଶୁଙ୍କର ଓଷା ପାଟି ହେଲା ଛଳ ଛଳ କଳା କମଳ ହଉଜଳ ଆମ ଶାଶୁଙ୍କର ଓଷା ପାଟି ହେଲା ଛଳ ଛଳ କହୁଛି କାଚୁଛି କହୁଛି କାଚୁଛି କାଚି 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 ଆଡ଼େ ଦରମରା ହେଲାଣି ଇଆଡ଼େ ଶାଶୁ କହିଛନ୍ତି ବୋହୂକୁ ଶାଶୁ ଭଲ ପାଏ ଶାଶୁକୁ ବୋହୂ ଭଲ ପାଏ ଶାଶୁଙ୍କ କଥା ଅମାନ୍ୟ ହେବନି କାଚି ଲାଗିଛି ଗୀତ ବୋଲି ଲାଗିଛି କଳା କମଳ ହଉ ଜଳ ଆମ ଶାଶୁଙ୍କର ଓଷା ପାଟି ହେଲା ଛଳ ଛଳ ଗୀତ ବୋଲି ଲାଗିଛି କାଚି ଲାଗିଛି ଏମିତି ଚାରିଟା ବାଜିଗଲା ସାଡ଼ୁ ଆଉ କହିଲା କ'ଣ କରିବି ଆଉ କାଚି ପାରିବିନି ଯାଉଛି ଘରକୁ ନେଇକରି ଯିବି ଇଆଡ଼େ ବୁଢ଼ୀ ପିଠାପଣା ସବୁ କରି ସୁଦୃଶା ବ୍ରତ ପୂଜା କରି ପୁଅ ବରଙ୍କୁ ଖାଇବାକୁ ଦେଇ ନିଜେ ଆଉ ଖାଇନି କାରଣ ବୁଢ଼ୀ ବୋହୂକୁ ବହୁତ ଭଲ ପାଏ ବୋହୁ ବି ତା କଥା ମାନିକି ସକାଳୁ ଯାଇଛି ଆସି କେମିତି ଖାଇଦେବ ସିଏ ଆଉ ଖାଇନି ବାଡ଼ି ବାଡ଼ିକିରି ବସିଛି ଇଏ କ'ଣ କଲା ଆଉ ଜମା ଉଜ୍ଜଳ ହେଲାନି ଆଉ ଚାରିଟା ବେଳ ହେଲାଣି ଭୋକରେ ପେଟ ଜଳିଲାଣି ସହଜେ ତ ଓହ୍ଲେଇ ଲୋକ ଶାଶୁ ସିଆଡ଼େ ପିଠା କରିବନି କ'ଣ କରିବନି ଆଉ କାଚି ପାରିଲାନି ଚାରିଟା ବେଳକୁ କମଳଟାକୁ ଉଧାରି ହୋଇ କିଣିକି ଆସେ ଆସିକିରି ଘରେ ଥୋଇଦେଲା ବସି ପଡ଼ିଲା କହିଲା ମା ଏଇଟା ଜମା ହେଲାନି ମୁଁ କ'ଣ କରିବି
ହରି ପୁଅ କ୍ୟାଁ କାନ୍ଦିଲୁ ନା ମୋତେ ଭୈରଟା କାମଲା ହରି ଭୈରଟା କାହିଁକି କାମଲୁ ଆଉ ଭୈତଳ ତ ଥାଏ କଅଁଳ ମାସ ଟିକେ ପାଇଲେ ରୁଟ କିନି ଖାଏ।